ଭଦ୍ରକରୁ ଧରା ପଡ଼ିଛନ୍ତି ଜଣେ ମହିଳା ବ୍ରାଉନ୍ ସୁଗର ବେପାରୀ, ଯାହାକି ଭଦ୍ରକର ବଉଳପୋଖରୀ ଅଞ୍ଚଳରୁ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ପାଖରୁ 24 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ତେବେ ତାଙ୍କ ନାଁ କଲ୍ୟାଣୀ ମଲ୍ଲିକ ହୋଇଥିବା ବେଳେ ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ କଲ୍ୟାଣୀ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗର ବେପାର କରିଆସୁଥିଲେ। ତେବେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଏ ନେଇ କୌଣସି ସୂତ୍ରରୁ ଖବର ପାଇଥିଲା, ତେଣୁ ଗୁରୁବାର ଦିନ ଚଢ଼ାଉ କରାଯାଇ ଉକ୍ତ ମହିଳାଙ୍କ ନିକଟରୁ 24 ଗ୍ରାମ ଓଜନର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ମହିଳାଙ୍କ ସ୍ୱାମୀ ମଧ୍ୟ ବ୍ରାଉନ୍ ସୁଗର ବେପାର କରୁଥିବା ଅଭିଯୋଗରେ 4 ବର୍ଷ ତଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।